ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ବାଲି, ଶନି ସାଢ଼େ ସାତିର ତୃତୀୟ ସୋପାନ ଆପଣଙ୍କୁ କ'ଣ ଫଳଟା ପ୍ରଦାନ କରୁଛନ୍ତି? ଅନ୍ତିମ ଶନି ସାଢ଼େ ସାତି ଏହା ଆପଣଙ୍କର। ମକର ରାଶି ବାଲି, ନିଜ ଉପରେ ବିଶ୍ୱାସ କରିବା, ପରିଶ୍ରମ କରିବା, ସେଇଟା ହିଁ ସଫଳତା ପ୍ରଦାନ କରିଥାଏ, ଏକଥା ଜାଣି ରଖନ୍ତୁ। ଆପଣଙ୍କ ରାଶିରେ ଶନି ସାଢ଼େ ସାତି 2025ରେ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ବର୍ତ୍ତମାନ ତୃତୀୟ ସୋପାନ ଚାଲିଛି। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମନରେ ଚାଲୁଥିବା ଭୟ, ଡାଉଟ୍, କିଛି କୋଶ୍ଚିନ୍ ସବୁ କିଛି ଦୂର ହେବ। ବହୁ ଜଣ କମେଣ୍ଟସ୍ କରିକି ମୋତେ କୋଶ୍ଚିନ୍ କରିଥାନ୍ତି ମକର ରାଶି ବୋଲି କି ଏଇଟା କେବେ ହେବ, ସେଇଟା କେମିତି ସରିବ, କ'ଣ ପ୍ରତିକାର ରହିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି ଡିଟେଲ୍ସରେ ଜଣାଇବାକୁ ଯାଉଛି, ତେଣୁ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଶନି ସାଢ଼େ ସାତିର ତୃତୀୟ ସୋପାନ କିପରି ରହିବ, ତାହା ହିଁ ମୁଁ ଆପଣଙ୍କ ସହ ଆଲୋଚନା କରିବି ଏହି ଭିଡ଼ିଓରେ। ଶନିଦେବ ଦ୍ୱିତୀୟ ଘରେ ରହିଛନ୍ତି ଆପଣଙ୍କର। ଏହା ଚନ୍ଦ୍ରଗଣନ ଉପରେ ଆଧାରିତ। ଫ୍ରେଣ୍ଡସ୍, ଶନି ସାଢ଼େ ସାତି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଆସି ହିଁ ଥାଏ। ସେଇଟା ମେଷ ହଉ, ବୃଷ ହଉ, ମିଥୁନ, କର୍କଟ, ଯେଉଁ ରାଶି ଗ୍ରହ ହୁଅନ୍ତୁ ନା କାହିଁ, ସମସ୍ତଙ୍କ ରାଶିରେ ଶନି ସାଢ଼େ ସାତି ଆସି ହିଁ ଥାଏ ଏବଂ ଆସିବା ଉଚିତ ମଧ୍ୟ। କାହିଁକିନା ବ୍ୟକ୍ତି କହିଥାନ୍ତି, ମୋତେ ଧନବାନ ହେବାର ଅଛି, କୋଟିପତି ହେବାର ଅଛି, ମୋତେ ମାନ ସମ୍ମାନ ମିଳିବାର ଅଛି, ଉଚ୍ଚ ପଦବୀ ପ୍ରାପ୍ତି କରିବାର ଅଛି, ତ କେବଳ ସମ୍ଭବ ଶନି ସାଢ଼େ ସାତି ମାଧ୍ୟମରେ ହିଁ। ହଁ, ଏହା ସତ୍ୟ ଅଟେ ଫ୍ରେଣ୍ଡସ୍, ଶନି ସାଢ଼େ ସାତି ମାଧ୍ୟମରେ ହିଁ ଏହା ସମ୍ଭବ ହୋଇଥାଏ। ତେବେ ତ କୁହାଯାଇଥାଏ, ରଙ୍କରୁ ରାଜା ମଧ୍ୟ ହେଇଥାନ୍ତି। ଯଦି ଆପଣଙ୍କର ବିଚାର ଠିକ୍ ରହିଲା, ଆପଣ ଯଦି ଗୋଟେ ଭଲ କର୍ମ କରିଲେ, ତ ନିଶ୍ଚିତ ଭାବରେ ଶନି ସାଢ଼େ ସାତି ମାଧ୍ୟମରେ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ଶନିଦେବ କରାଇବେ। ଏବଂ ଶନି ସାଢ଼େ ସାତି ଗୋଟେ ରାଶିରେ କେତେ ବର୍ଷ ପରେ ଆସିଥାଏ ନା, ଯେବେ ସରିଯାଏ ଶନି ସାଢ଼େ ସାତି, ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯାଏ, ତ 22 ବର୍ଷ ପରେ ପୁଣି ଶନି ସାଢ଼େ ସାତି ସେଇ ରାଶିରେ ଆସିଥାଏ। ଏବଂ ଶନିଦେବଙ୍କ ନାମରେ ବହୁତ ଲୋକ ଡରି ମଧ୍ୟ ଥାନ୍ତି। ଶନିଦେବ ରାଶିରେ ଅଛନ୍ତି, କ'ଣ ହେବ, କ'ଣ ନାହିଁ, କେମିତି ହେବ? ଡରନ୍ତୁନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଶନି ସାଢ଼େ ସାତି ଚାଲିଥିଲେ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି। ନିଶ୍ଚିତ ଭାବରେ ସେ ପ୍ରତିକାର କରିବେ। ଗୋଟେ ଶ୍ରଦ୍ଧାର ସହ, ଆନନ୍ଦର ଖୁସିର ସହ ଯଦି କରିବେ, ଆପଣ ସବୁ କାମରେ ସଫଳତା ପାଇବେ। କିନ୍ତୁ ବ୍ୟକ୍ତି ଜାଣିପାରନ୍ତିନି କି ହଠାତ୍ ଭାଗ୍ୟ ମଧ୍ୟ ବଦଳି ଯାଇଥାଏ ଶନି ସାଢ଼େ ସାତି ମାଧ୍ୟମରେ। ଶନି ସାଢ଼େ ସାତିର ପ୍ରଥମ ସୋପାନରେ ଶନିଦେବ ଆପଣଙ୍କୁ ଆଇନା ଦେଖେଇଥିବେ। ଶନିଦେବ ଆପଣଙ୍କୁ ପ୍ରଥମ ସୋପାନରେ ଆଇନା ଦେଖେଇଥିବେ, ନିଜକୁ ନିଜେ ଚିହ୍ନ, ପରିଶ୍ରମ କରେଇଥାନ୍ତି, ଆପଣଙ୍କୁ ଖଟେଇଥାନ୍ତି, ଘରୁ ବାହାରକୁ ଫୋପାଡ଼ି ମଧ୍ୟ ଦେଇଥାନ୍ତି। କାହିଁକି? ଦୁନିଆ ବିଷୟରେ ଜାଣ, ଚାଲାକ ହୁଅ। ଦୁନିଆ ବିଷୟରେ ଜାଣିବା, ଚାଲାକ ହେବା, ଏସବୁ ଆପଣଙ୍କ ସହ ଘଟି ହିଁ ଥିବ। କିଏ ନିଜର, କିଏ ପର, କିଏ ଆପଣଙ୍କର ଗୁପ୍ତ ଶତ୍ରୁ ଅଟେ, କିଏ ଆପଣଙ୍କ ଆଗରେ ଭଲ କହୁଛି, କିଏ ଆପଣଙ୍କ ପଛରେ ନାନା ପ୍ରକାର ନିନ୍ଦା କରୁଛି ଆପଣଙ୍କୁ, କିଏ ଆପଣଙ୍କର ଶତ୍ରୁ ଘରେ ଅଛନ୍ତି ନା ବାହାରେ ଅଛନ୍ତି, ସବୁକିଛି ଆପଣଙ୍କୁ ଜଣାପଡ଼ିଥିବ ଏଇ ଶନି ସାଢ଼େ ସାତି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି। ଜୁଲାଇ 2024ରେ ଶନିଦେବ ମାର୍ଗୀରୁ ବକ୍ରି ହେବେ ଏବଂ ଦ୍ୱିତୀୟ ଘରେ ରହିଛନ୍ତି। ପରିବାର ଲୋକ ପୁଣି ମିଶିବେ ଆପଣଙ୍କ ସହ। ନିଜ ପରିବାର ଲୋକେ ଯିଏ ଆପଣଙ୍କୁ ବଦନାମ କରିଥିଲେ, ଆପଣଙ୍କ ସହିତ କଥା ହେବାକୁ ମଧ୍ୟ ପସନ୍ଦ କରୁନଥିଲେ, ଆପଣଙ୍କର ଟିକେ ହସକୁ ଦେଖିଲେ ମଧ୍ୟ ଜେଲସ୍ ହେଉଥିଲେ, ନିଜର ରିଲେଟିଭ୍ ଲୋକ ଯିଏ ଆପଣଙ୍କୁ ସବୁବେଳେ ନିନ୍ଦା ଅପମାନ କରୁଥିଲେ, ସେମାନେ ପୁଣି ଆସି ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଆପଣ ତାଙ୍କୁ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯିଏ ଛାଡ଼ିକି ମଧ୍ୟ ପଳେଇ ଯାଇଥିଲେ, ଆପଣଙ୍କୁ ଭଲ ପାଇବା ଚକରେ ଆପଣଙ୍କ ସହିତ ଟଙ୍କା ପଇସା ଯଦି କିଛି ଲୁଟି ବି ନେଇଛନ୍ତି, ସେମାନେ ପୁଣି ଆସି ଆପଣଙ୍କ ପାଖରେ କ୍ଷମା ମାଗିବେ। କିନ୍ତୁ ଆପଣଙ୍କ ଭିତରେ ଏମିତି ଏକ ଚାଲାକ ହେଇଯାଇଥିବେ, ଆପଣଙ୍କ ଭିତରେ ଏମିତି ଗୋଟେ ଶକ୍ତି ହେଇଥିବ, ଯେଉଁଟାକି ଆପଣ ତାଙ୍କୁ ଆକ୍ସେପ୍ଟ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିଛି ଲୋକ ଆପଣଙ୍କୁ ବହୁତରୁ ବହୁତ ନିନ୍ଦା ଯେଉଁମାନେ କରିଛନ୍ତି, ହୁଏତ ତାଙ୍କ ସହିତ ଆପଣ ମିଶି ମଧ୍ୟ ନ ପାରନ୍ତି। କାରଣ ମାଇଣ୍ଡଟା ମେଚୁରିଟି ପଳେଇ ଆସିଥାଏ, ମାଇଣ୍ଡରେ ଗୋଟେ ମେଚୁରିଟି ପଳେଇ ଆସିଥାଏ, ଯେଉଁଦ୍ୱାରା ଭଲ କ'ଣ ମନ୍ଦ କ'ଣ ସବୁକିଛି ଜାଣିପାରିଥାନ୍ତି। ତ 2024 ଜୁଲାଇରେ ମାର୍ଗୀରୁ ବକ୍ରି ହେବେ, ତ ଘର ଲୋକେ ପୁଣି ମିଶିବେ। ନିନ୍ଦା ଅପମାନ କରୁଥିବା ବ୍ୟକ୍ତି ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଯେଉଁମାନେ ସନ୍ତାନ ପାଇଁ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ବହୁତ ସାରା ଟଙ୍କା ପଇସା ମେଡ଼ିକାଲରେ ଉଡ଼େଇ ସାରିଛନ୍ତି, 2025ରେ ଯଦି ଆପଣ କରିବେ, ଆପଣଙ୍କୁ ନ୍ୟାଚୁରାଲି କନସିଭ୍ ହେବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଶନିଦେବଙ୍କର ଦୃଷ୍ଟି ଚତୁର୍ଥ ଘରେ, ଅଷ୍ଟମ ଘରେ, ଷଷ୍ଠ ଘରେ ପଡ଼ୁଛି। 2024ରେ ପଢ଼ାରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, 2024ରେ ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ବନେଇବେ, ପାଠ ପଢ଼ାରେ ଆପଣ ଭଲ ନାଁ ରଖିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମଧ୍ୟ ପାଇବେ, ନିଜ ଗୋଡ଼ରେ ଠିଆ ହେବେ, କିଛି ଟଙ୍କା ପଇସା ଆପଣ କମେଇବେ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ରଖିବେ ଆପଣ। ଏବଂ ତା ସହ ଗୋଟେ କଥା ମାନି ରଖିବାକୁ ପଡ଼ିବ, ନିଜ ଜିଦ୍ଦି ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ତ ମେଚୁରିଟି ହେଇଗଲେ, କିନ୍ତୁ କିଏ ଭଲ ମନ୍ଦ କହିକି ବି, ଜାଣିକି ବି ଟିକେ ଚୁପ୍ ରହିବାକୁ ହିଁ ପଡ଼ିବ ଆପଣଙ୍କୁ। ଏବଂ ଜିଦ୍ଦିଟାକୁ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ଟିକେ ଚାଲାକ ମଧ୍ୟ ହେବା ଆବଶ୍ୟକ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଗୋଟେ ନିୟମ ମାନିକି ପାଠ କରନ୍ତୁ। କାରଣ ଶନି ସାଢ଼େ ସାତି ହୁଅ କି ଅଢ଼େଇ ଶନିର ପ୍ରଭାବ ମଧ୍ୟ ହେଉନା କାହିଁ ଫ୍ରେଣ୍ଡସ୍, ହନୁମାନ ଚାଳିଶା ତାର ଏକମାତ୍ର ଗୋଟେ ମନ୍ତ୍ର ଅଟେ, ଯେଉଁଟାକି ନିଜ ଭିତରେ ହିଁ ବହୁତ ପାୱାରଫୁଲ୍ ଅଟେ। ହନୁମାନ ଚାଳିଶା, ଯିଏ ହନୁମାନଙ୍କ ଶରଣରେ ଆସନ୍ତି ତାଙ୍କର କୌଣସି ପ୍ରକାର ଅନିଷ୍ଟ ହୋଇନଥାଏ। ଶନିଦେବ କୌଣସି ପ୍ରକାର କୁପ୍ରଭାବ ପକାଇ ନଥାନ୍ତି। ଯଦି ଆପଣ ଶନିଦେବଙ୍କୁ ପୂଜା କରିଲେ ମଧ୍ୟ ଆପଣଙ୍କୁ ନିହାତି ହନୁମାନ ଚାଳିଶା ପାଠ କରିବାକୁ ହିଁ ପଡ଼ିବ। ତେଣୁ ଆପଣ ହନୁମାନ ଚାଳିଶା ଗୋଟେ ନିୟମ ମାନିକି ପାଠ କରନ୍ତୁ। ହନୁମାନ ଠାକୁରଙ୍କ ସାମ୍ନାରେ ବସି ଘିଅ ଦୀପ ଜାଳି କିମ୍ବା ଆପଣ ରାଶି ତେଲର ଦୀପ ମଧ୍ୟ ଜାଳିପାରନ୍ତି ଏବଂ 11 ଥର, 21 ଥର, 100 ଥର, ନଚେତ୍ 108 ଥର, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ପାଠ କରନ୍ତୁ। କାରଣ ଏତିକି କାହିଁକି ପାଠ କରିବା ଆପଣ କୋଶ୍ଚିନ୍ କରିପାରନ୍ତି। ଶନି ସାଢ଼େ ସାତି ଚାଲିଛି, ଭଲ ସବୁ ଯଦି ଚାହୁଁଛନ୍ତି ତ ନିହାତି କରିବାକୁ ହିଁ ପଡ଼ିବ। ଏବଂ ତା ସହ ଓସ୍ତ ଗଛର ପୂଜା କରନ୍ତୁ। ଓସ୍ତ ଗଛର ପୂଜା ନିହାତି ଆବଶ୍ୟକ। ଶନିବାର ହେଲେ ଓସ୍ତ ଗଛରେ ତେଲ ଦୀପ ଜାଳି ପରିକ୍ରମା କରନ୍ତୁ। 7 ଥର ଲେଖା ପରିକ୍ରମା କରି ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ପରିକ୍ରମା କରନ୍ତୁ, ଯେଉଁଦ୍ୱାରା ଶନିଦେବ ମଧ୍ୟ ପ୍ରସନ୍ନ ହେବେ। ଗୋଟେ ଭଲ ବିଚାର ସବୁବେଳେ ମାଇଣ୍ଡରେ, ସକାଳୁ ଉଠିଲା ମାତ୍ରେ ନେଗେଟିଭ୍ କଥା ଭାବନ୍ତୁନି, ସବୁବେଳେ ପଜିଟିଭ୍ କଥା ଭାବନ୍ତୁ। ମୋ ସହିତ ସବୁକିଛି ଭଲ ହେବ, ଯଦି ଭଲ ହେଉନଥିଲେ ବି ଭଲ ହେବ, ମୁଁ ଏହା କରିପାରିବି, ମୋ ଭିତରେ ଗୋଟେ ଅଲଗା ପ୍ରକାର ତାକତ ହିଁ ଅଛି, ମୁଁ ସବୁ କାମ କରିପାରିବି, ମୁଁ ଯାହା ଚାହୁଁଛି ତାହା ପାଇପାରିବି। ଏମିତି ନିଜକୁ ନିଜେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। କାରଣ ଆପଣ ଜାଣିଥିବେ 24 ଘଣ୍ଟାରେ ଗୋଟେ ଏମିତିକା ସମୟ ଥାଏ ଯେଉଁଟାକି ସରସ୍ୱତୀ ମାତା ସ୍ୱୟଂ ଆମ ଜୀବ ଉପରେ ବିରାଜମାନ ଥାନ୍ତି। ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତରେ 3:30ରୁ 4:30 ଭିତରେ ଆପଣ ନିହାତି, ଯଦି ଆପଣଙ୍କ ନିଦ ଫିଟିଲା, ଯଦି ଆପଣଙ୍କ ନିଦ ଫିଟିଲା ତ ଭାଗ୍ୟବାନ ଅଟନ୍ତି ଆପଣ। ନିଦ ଯେମିତି ଫିଟିଲା ଆପଣ 5 ମିନିଟ୍ ଯାଏଁ ନିଜକୁ ନିଜେ ଆଶୀର୍ବାଦ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଏମିତି ଗୋଟେ ସପ୍ତାହ ତ କରିକି ଦେଖନ୍ତୁ, ଆପେ ଆପେ ଆପଣଙ୍କୁ ଜଣାପଡ଼ିଯିବ କି ନିଜକୁ ନିଜ ଆଶୀର୍ବାଦ ଦେବାର ପାୱାର କେତେ ବୋଲି। ଯଦି ଆପଣଙ୍କ ନିଦ ଫିଟୁଛି, ଯଦି ନିଦ ବି ଫିଟୁନି ନା ଫ୍ରେଣ୍ଡସ୍, ଉଠନ୍ତୁ, ସେଇ ସମୟରେ ଉଠିକି ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ କିଛି ପାଇବାକୁ ହେଲେ ନା ଫ୍ରେଣ୍ଡସ୍, କିଛି କରିବାକୁ ହିଁ ପଡ଼ିଥାଏ। ଏମିତି ବସି ରହି ସବୁ କିଛି ମୁଁ ପାଇଯିବି କହିଲେ ହୁଏନି। ତେଣୁ ଆପଣଙ୍କୁ ଟିକେ ପରିଶ୍ରମ କରି ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ହିଁ ପଡ଼ିବ। କାରଣ ସରି ଆସୁଥିବା ଶନି ସାଢ଼େ ସାତି ବହୁତ କିଛି ଦେଇଥାନ୍ତି। ଏଇ ସମୟରେ ଦେଲା ସମୟରେ ଯଦି ଆପଣ ହାତ ଦେଖେଇବେନି, ତାଙ୍କ ଆଗରେ ମୁଣ୍ଡ ନୁଏଇବେନି, ତ ଦେବେ କେମିତି ଆପଣଙ୍କୁ? ତେଣୁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ମାଇଣ୍ଡର ସହ ରୁହନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓସ୍ତ ଗଛର ପରିକ୍ରମା କରି ଶନିଦେବଙ୍କର ମନ୍ତ୍ର ଯାହା ମୁଁ କହିଲି ତାହା ଜପ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।